ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଲେଖିବା ରଥଯାତ୍ରା ଉପରେ ସୁନ୍ଦର ରଚନାଟିଏ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ରଥଯାତ୍ରା। ଆସ ଲେଖିବା। ଉପକର୍ମ। ବିଶ୍ୱଦେବତା ଜଗତର ନାଥ ଜଗନ୍ନାଥଙ୍କର ଏହି ପ୍ରତିବର୍ଷ ଆଷାଢ଼ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ମାଘ ମାସ ବସନ୍ତ ପଞ୍ଚମୀ ଠାରୁ ରଥକାଠ ସଂଗ୍ରହ ଆରମ୍ଭ ହୁଏ। ରଥତ୍ରୟର ସାଜସଜ୍ଜାରେ ଅତୀବ ରମଣୀୟ ଓ ଆକର୍ଷଣୀୟ ହୋଇଥାଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବଦଳନ କୁହାଯାଏ। ରଥଯାତ୍ରାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବଯାତ୍ରା, ଗୁଣ୍ଡିଚା ମନ୍ଦିରର ଅବସ୍ଥାନ ଏବଂ ବାହୁଡ଼ା ଯାତ୍ରା। ଏକାଦଶୀ ଦିନ ରଥରେ ତିନି ଠାକୁରଙ୍କର ସୁନାବେଶ ହୁଏ। ରଥଯାତ୍ରାର ଆଦର୍ଶ। ସମଗ୍ର ବିଶ୍ୱରେ ବାସ କରୁଥିବା ହିନ୍ଦୁମାନଙ୍କର ପ୍ରାଣବିନ୍ଦୁ, ପ୍ରତିଷ୍ଠାତା ଏବଂ ଗୌରବର ଦେବତା ଜଗନ୍ନାଥଙ୍କର ରଥଯାତ୍ରା ଆଦର୍ଶ ମହତ୍ତ୍ୱ ଆକାଶ ପରି ଅନନ୍ତ ଓ ସାଗର ପରି ଗଭୀର। ପୁରାଣ କହେ, ଗୁଣ୍ଡିଚା ମନ୍ଦିରଗାମୀ ରଥକୁ ଦର୍ଶନ କଲେ ମାନବ ବିଷ୍ଣୁଲୋକ ପ୍ରାପ୍ତ ହୁଏ। ତାପରେ ଲେଖିବା ପିଲାମାନେ, ଶୃଙ୍ଖଳା ଓ ଜନସମାଗମ। ବିଶ୍ୱବିଖ୍ୟାତ ଏହି ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱରେ ଲୋକମାନଙ୍କର ସମାଗମ ହୁଏ। ବଡ଼ଦାଣ୍ଡ ସେଦିନ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ଏହି ବିପୁଳ ସମାଗମକୁ ନିୟନ୍ତ୍ରଣ ଓ ଶାନ୍ତି ରକ୍ଷା କରିବା ପାଇଁ ସାରା ଓଡ଼ିଶାର ସମସ୍ତ ପୋଲିସ ବାହିନୀ ଓ ସ୍ୱେଚ୍ଛାସେବୀଙ୍କ ନିଯୁକ୍ତି ଦିଆଯାଏ। ଏହି ରଥଯାତ୍ରାକୁ ଆସି ନ ପାରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଦୂରଦର୍ଶନ ଓ ବେତାର ଯନ୍ତ୍ର ମାଧ୍ୟମରେ ଘରେ ଘରେ ପ୍ରସାରିତ ହୁଏ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ବହୁ ଡାକ୍ତର ପ୍ରସ୍ତୁତ ରହିଥାନ୍ତି। ପାନୀୟ ଜଳର ବ୍ୟବସ୍ଥା ପାଇଁ ମ୍ୟୁନିସିପାଲିଟି ସୁବିଧା ଯୋଗାଇ ଦିଏ। ପ୍ରସିଦ୍ଧ ରଥଯାତ୍ରାର ଏହିପରି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ। ଫ୍ରେଣ୍ଡସ୍, ମୁଁ ଏତିକି କହି ରଖୁଛି, ଆମେ ଉପସଂହାର ଲେଖିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଉପସଂହାର ଲେଖିବା। ଉପସଂହାର। ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ ହେଉଛି ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ପାରିବାରିକ ବନ୍ଧନ ଓ ଭ୍ରାତୃତ୍ୱର ସୂଚନା ଦିଏ। କେଉଁ ଯୁଗ ଯୁଗରୁ ଏହି ଯାତ୍ରା ମାନବ ସମାଜକୁ ସ୍ନେହ, ବନ୍ଧୁତା, ସଂଯମ, ମମତା, ସଦିଚ୍ଛା, ପ୍ରୀତି, ଭଲ ପାଇବା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖି ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିଥାଏ ଏହି ରଥଯାତ୍ରା।